ଦୁର୍ଘଟଣାରେ ମୃତ ଜଣେ ଯୁବକର ପରିବାର ଲୋକମାନେ ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ ଶବ ରଖି କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ଦିନ ସକାଳେ କୁଜଙ୍ଗ ଅଞ୍ଚଳର ସ୍ମୃତିରଞ୍ଜନ ଦାସଙ୍କ ସ୍ଥାନୀୟ କୋଠିଆ ସାହି ନିକଟରେ ଦୁର୍ଘଟଣା ଘଟିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍ମୃତିରଞ୍ଜନ ତୈଳ ବିଶୋଧନାଗାର ଅଧୀନରେ ଥିବା ବେହେରା ଇଞ୍ଜିନିୟରିଂରେ ଠିକା ଶ୍ରମିକ ଭାବେ କାମ କରୁଥିବାରୁ ପରିବାର ଏବଂ ତାଙ୍କ ସମ୍ପର୍କୀୟମାନେ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ମୃତଦେହ ରଖି କ୍ଷତିପୂରଣ ଓ ପରିବାରରୁ ଜଣକୁ ଚାକିରି ଦାବି କରି ଧାରଣାରେ ବସିଛନ୍ତି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।